ନବରଙ୍ଗପୁର ବିଜେପି କାର୍ଯ୍ୟାଳୟ ପରିସରରେ ଧାନ କିଣା ଓ ଚାଷୀମାନଙ୍କ କିଷାନ ଯୋଜନାରୁ ବଞ୍ଚିତ ନେଇ ପ୍ରେସମିଟ୍। ଆଜି ନବରଙ୍ଗପୁର ସ୍ଥିତ ନବରଙ୍ଗପୁର ଜିଲ୍ଲା ବିଜେପି କାର୍ଯ୍ୟାଳୟଠାରେ ଦିବା 10 ଘଣ୍ଟା ସମୟରେ ଜିଲ୍ଲା ବିଜେପି ସଭାପତି ଜଗଦୀଶ ବିଷୟଙ୍କ ନେତୃତ୍ୱରେ ଏକ ପ୍ରେସମିଟ୍ ଆୟୋଜନ କରାଯାଇଛି। ଏହି ପ୍ରେସମିଟ୍ରେ ରାଜ୍ୟ ବିଜେପି ସମବାୟ ସେଲ୍ର ସଂଯୋଜକ ପବିତ୍ର ମୋହନ ଦାସ ଯୋଗଦେଇ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ମଣ୍ଡି ବ୍ୟବସ୍ଥାକୁ ନେଇ ତୀବ୍ର ଅସନ୍ତୋଷ ଓ ପ୍ରତିକ୍ରିୟା ରଖିଥିଲା। ଏହି ପ୍ରେସମିଟ୍ରେ ବିଜେପି ରାଜ୍ୟକାରୀ ସଦସ୍ୟ ଗୌରୀ ମାଝୀ, ଜିଲ୍ଲା ଓବିସି ସେଲ୍ ସଭାପତି ମନୋଜ ମହାଙ୍କଡ଼ ପ୍ରମୁଖ ଉପସ୍ଥିତ ଥିଲେ। ନବରଙ୍ଗପୁର ବର୍ତ୍ତ ହରିଜନଙ୍କ ସହ କରେ ସୁପାସିଂଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍। ରାଜ୍ୟ ସରକାରଙ୍କ ଦ୍ୱାରା ନବରଙ୍ଗପୁର ଚାଷୀ ପ୍ରତାରିତ ହେଇଛି। ଏ କଥା ଗ୍ରାଉଣ୍ଡ ଜିରୋକୁ ଯାଇକି ଆମେ ଜାଣିଲୁ। କେନ୍ଦ୍ରରେ ରାଜ୍ୟ ସରକାର ଏଠି ସର୍ବନିମ୍ନ ମୂଲ୍ୟ ଧାର୍ଯ୍ୟ କରି ପଇସା ଅଗ୍ରିମ ବ୍ୟବସ୍ଥା କରିଛନ୍ତି ଏବଂ ଚାଷୀକୁ 1868 ଟଙ୍କା ଧାନର କୁଇଣ୍ଟାଲ ମୂଲ୍ୟ ଏବଂ ତା ସାଙ୍ଗରେ ଯାତାୟାତ ଏବଂ ଲେବର ଖର୍ଚ୍ଚ, ଅଖା ପାଇଁ 50 ଟଙ୍କା ଇତ୍ୟାଦି ବ୍ୟବସ୍ଥା କରିଥିଲା ବେଳେ ଓଡ଼ିଶାରେ ରାଜ୍ୟ ସରକାର ଏ କଥାକୁ ଏଠି ଚାଷୀକୁ ଶୋଷଣ କରିବା ପାଇଁ ତାଙ୍କର ନିର୍ଦ୍ଦିଷ୍ଟ ଦଳୀୟ କର୍ମୀମାନଙ୍କୁ ନିଯୁକ୍ତି କରିଛନ୍ତି। 57ଟି ମଣ୍ଡି ନାଁରେ କାଗଜ କଲମ ଅଛି, ପରମାନେଣ୍ଟ ମଣ୍ଡି କେଉଁଠି ନାହିଁ। ବିଜୁ ଜନତା ଦଳର ନେତା କର୍ମୀମାନଙ୍କ ଦ୍ୱାରା ତାଙ୍କ ପିଣ୍ଡା, ବାଡ଼ି ଏବଂ ଖଳା ମାନଙ୍କରେ ମଣ୍ଡି ଚାଲିଛି, ଯେଉଁଠିକି କମ୍ପ୍ୟୁଟର କଣ୍ଟା ନାହିଁ, ହ୍ୱିପ୍ସ ମେସିନ୍ ନାହିଁ, ପିଇବା ପାଇଁ ପାଣି ନାହିଁ, ବସିବା ପାଇଁ ଜାଗା ନାହିଁ ଏବଂ ଧାନ ରଖିବା ପାଇଁ ବ୍ୟବସ୍ଥା ନାହିଁ। ଗାଡ଼ିରେ ମିଲ୍ ପର୍ଯ୍ୟନ୍ତ ନେବା ପାଇଁ ବ୍ୟବସ୍ଥା ବି ନାହିଁ। ମିଲର ର ଜଣେ ଦୁଇ ଜଣ କର୍ମଚାରୀମାନଙ୍କ ଦ୍ୱାରା ଆଚ୍ଛାଦିତ ସେ ମଣ୍ଡିକୁ ଚାଷୀକୁ ଶୋଷଣ କରାଯାଉଛି। 1200 ଟଙ୍କାରେ ଧାନ ଏଠି କିଣୁଛି ଏବଂ 5 କେଜି, 7 କେଜି ଲେଖା ବି କଟଣି ଛଟଣି ମାନେ ମାନ ନିର୍ଦ୍ଧାରଣ ପାଇଁ 5-7 କେଜି ଲେଖା ଧାନ କାଟୁଛି। ଏଇ କଥାକୁ ନେଇ ଚାଷୀ ଆଜି ମୁଣ୍ଡରେ ହାତ ଦେଇ ନବରଙ୍ଗପୁରରେ ବସି, ଜିଲ୍ଲାରେ ବସିଥିଲା ବେଳେ ଏହାର ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ମଣ୍ଡି ଚଲ ଅଭିଯାନକୁ ତୀବ୍ରତର କରିଛି ଏବଂ ସବୁ ମଣ୍ଡିରେ ପହଞ୍ଚି ଭାରତୀୟ ଜନତା ପାର୍ଟି ଏ କଥାକୁ ପ୍ରତିବାଦ କରିବା ସହ ଚାଷୀମାନଙ୍କ ସମସ୍ୟା ସାଙ୍ଗରେ ଜଡ଼ିତ ଅଛି। ଆମେ ଆପଣ ଜାଣିପାରୁଥିବେ ଯେ ବର୍ତ୍ତମାନ ମଣ୍ଡି ସିଜନ୍ ଚାଲିଛି। ଚାଷୀମାନେ ମଣ୍ଡିରେ ଧାନ ଆଣି ନାନା ହଇରାଣ ହରକତ ହେଉଛନ୍ତି। କେନ୍ଦ୍ର ସରକାର ଧାର୍ଯ୍ୟ କରୁଛନ୍ତି ଏମ୍ଏସ୍ପି, କିନ୍ତୁ ଏମ୍ଏସ୍ପି ଯେଉଁ 1868 ଟଙ୍କା ଧାର୍ଯ୍ୟ କରୁଛନ୍ତି, ଦେଖିଲା ବେଳକୁ ଆପଣ ଯଦି ଠିକ୍ ଭାବରେ ହିସାବ କିତାବ କରିବେ, ଚାଷୀଙ୍କୁ କେବଳ 1200 1300 ଟଙ୍କା କୁଇଣ୍ଟାଲକୁ ଯାଉଛି। ଆପଣ ଚାଷୀ ଯେଉଁ ଚାଷ ମଣ୍ଡି ଆଣୁଛି ଧାନ, ଚାଷୀ ସେଇଠି ଯେଉଁ ସୁବିଧା ଦେବା କଥା, ମିନିମମ୍ ଯେଉଁ ଚୌକି କଥା କୁହନ୍ତୁ, ପାଣି କଥା କୁହନ୍ତୁ, ଛାତ କଥା କୁହନ୍ତୁ, ସେମାନଙ୍କର ବସ୍ତା କଥା କୁହନ୍ତୁ, କୌଣସିଥିରେ ସେମାନେ ସହଯୋଗ କରୁନାହାନ୍ତି ଏବଂ ମିଲରମାନଙ୍କୁ ଶୁଆଇଲା ଭଳିଆ ସେମାନେ 5 କେଜି, 7 କେଜି ଧାନ କାଟୁଛନ୍ତି। ଆଗାମୀ ଦିନରେ ଯଦି ସରକାରଙ୍କର ଯେଉଁ ସୁବିଧା ଦିଆଯାଉଛି ଚାଷୀଙ୍କୁ ଏବଂ କଟନି ଛଟନି ନ କରିକରି ଯଦି ଧାନ ନ ନିଅନ୍ତି, ତାହେଲେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ ଏବଂ ମଣ୍ଡି ଚାଲ ବର୍ତ୍ତମାନ ଅଭିଯାନ ଚାଲିଛି। ସେ ମଣ୍ଡି ଚାଲ ଅଭିଯାନରେ ଆମେ ଯାଉଛୁ ଆଉ କେଉଁଠି କ'ଣ ଯଦି ତାଙ୍କର ଦୁର୍ବଳତା ଅଛି, ସେଇଟା ଆମେ ପରଖିବା ପାଇଁ ଚେଷ୍ଟା କରୁଛୁ।